ଏଇଟା ଆମେ ଯେଉଁ ଯେଉଁ କୁମ୍ନି ବାହାଲିର ଯେନ୍ ଗୁରସ୍ ବାହାରୁଛେ ଦେଖିଯାଉଛୁ ଯେନ୍ ରାସ୍ତା ହେଇଛି ମହା ମୁସ୍କିଲ ସବୁ ଚାଟିଲ ନକେ ଶୁଙ୍ଗିଲେ ପିତ ଲାଗୁଛି ଭରସା ମିଠା ଲାଗୁଛି ଆବାଜ ବି ଆସୁଛି ମିଠା ଲାଗୁଛି ଶୁଙ୍ଗଲା ପିତା ଲାଗୁଛି ବାକି ମିଠା ଲାଗୁଛି ଦେଖନ୍ତୁ ମିଠା ଲାଗୁଛି ମିଠା ଲାଗୁଛି କେନ୍ତା ଜୋର୍ରେ ବାହାରୁଛି ଦେଖୁନ୍ ଏହା ତ ବହୁତ ଜୋର୍ରେ ବାହାରୁଛି ବାହାରିଲା ବେଳେ ଆବାଜ ସବୁ ପୁରା କେତେ ବେଲୁ ଏ ଗୁରସ୍ଟା ବାହାରୁଛେ ସକାଳର 10 ବଜେ ନୁ ଆଜି ହଁ ଆଜି ସୋମବାର ଦିନ ପହେଲା କିଏ ଦେଖିଲେ ଆଜ୍ଞା ମୋର ପୁତୁରା ଦେଖିଲି ହଁ ଏଇଟା ପୂଜାପାଠଟା କିଏ କରିଛନ୍ କି ଏଇଟା ଆମକୁ ନି ଚଲେ ବେଲେ ଆସିକିରି ମୋର ମାମୁର ପୁଅ ପୂଜା କଲି ତାପରେ ବୋଲେ ଗୁରସ୍ଟା ଏତେ ବୋଲେ କଣ୍ଟିନ୍ୟୁଅସ୍ ବାହାରୁଛି କଣ୍ଟିନ୍ୟୁ ବାହାରୁଛି ଆପଣ ବି ଚାଟିଲେ କାଇଁ ଆମକୁ ନି ଚଲେ ତ ମୁଁ ଚାଟିଛେ ମିଠା ଲାଗୁଛି ବହୁତ ମିଠା ଲାଗୁଛି ହଁ ମିଠା ଲାଗୁଛି ଆଉ ଖାଲି ସେଣ୍ଟ ଖାଲି ସେଟା ପିତା ସେଣ୍ଟ ଆସୁଛି ଆର ମିଠା ଲାଗୁଛି ବୋଲେ ପହଲା ନୁ ଏନ୍ତା ଘେକେ ଝହ ବାହାରୁଥିଲା କି ଟିକେଟି ବାହାରୁଥିଲା ବହୁତ ଜୋର ବାହାରୁଥିଲା ହେଟା ଟିକେ କମିଯାଇଛି କେଁ ଆସି ଆସି କାଦୁଅ ହେଇଗଲା ନା ପାଖ ଲୋକ ସବୁ ଆସିଛନ୍ ଗଲେ ଆମେ ଏଟା ପହଞ୍ଚିନୁ ପାଞ୍ଚ ଛଅ ଲୋକ ଏନ୍ତା କରି ଆମେ ବି ଦେଖ୍ନୁ ସେନ ଯେ ହେତେ ପିଲା ଟିକେ ଜହ ବାହାରୁଥିଲା ଆଉ ପୁରା ଧୋପ ଥିଲା ନା ସେଠି ବି ଦେଖ୍ନୁ ଟିକେ ହେନ୍ତା କେନ୍ତା ଲାଗୁଛି ହେ ମିଠା ଲାଗୁଛି ଦେଖ ଦେଖିକରି ଆସ ମିଠା ଲାଗୁଛି
प्रजापति मान भी जाऊँ हेलो इधर देखिए जो आके जो है जो पूरा ग्रोथ में लगला खाई छी जे।